ପୂଜ୍ୟାସ୍ପଦ ବିଚାରକ ମଣ୍ଡଳୀ, ସମ୍ମାନୀୟ ଗୁରୁଜନ ଏବଂ ମୋ ସହପାଠୀ ଓ ଆଦରଣୀୟ ସାନ ବଡ଼ ଭାଇ ଭଉଣୀମାନେ, ମୋର ନାଁ ସାଇଦୀପ ରାଉତରାୟ। ମୁଁ ଚତୁର୍ଥ ଶ୍ରେଣୀ ଖ ବିଭାଗର ଛାତ୍ର ଅଟେ। ଆଜି ମୋ ବକ୍ତବ୍ୟ ଗଛର ଆତ୍ମକାହାଣୀ। ମୁଁ ଗଛ, ବିଭିନ୍ନ ରୂପରେ ଓ ନାମରେ ମୁଁ ନାମିତ ଓ କର୍ମରତ। ମୋ ବିନା ଜୀବଜଗତ ବଞ୍ଚିପାରିବ ନାହିଁ, କାରଣ ମନୁଷ୍ୟ ଓ ଜୀବଜନ୍ତୁ ବଞ୍ଚିବା ପାଇଁ ଆବଶ୍ୟକ କରୁଥିବା ଅମ୍ଳଜାନ ମୁଁ ହିଁ ଯୋଗାଇଥାଏ। ଖାଲି ଯୋଗାଇବା ନୁହେଁ, ବରଂ ସେମାନେ ଛାଡ଼ୁଥିବା ନିଶ୍ୱାସ ଯେଉଁ ଅଙ୍ଗାରକାମ୍ଳ, ଯାହା ଜୀବଜଗତର ଶତ୍ରୁ, ତାକୁ ମୁଁ ମୋ ପ୍ରଶ୍ୱାସରେ ନେଇ ନିଶ୍ୱାସରେ ଛାଡ଼େ ଅମ୍ଳଜାନ, ମାନବ ଓ ଜୀବଜଗତର ଜୀବନ। ଗୋଟିଏ ଉଦାହରଣ ଦେବାକୁ ଚାହୁଁଛି। ମୁଁ ଯେତେବେଳେ ଦେବବୃକ୍ଷ ଅଶ୍ୱତ୍ଥ ଗଛ, ସେତେବେଳେ ମୋତେ ବୈଦିକ ମାନବ ମୋତେ ପୂଜା କରି ଆସୁଛନ୍ତି, ଯାହା ଅଦ୍ୟାବଧି ପରମ୍ପରାଗତ। ସେହିପରି ମୁଁ ଧାତ୍ରୀ ରୂପରେ ତୁଳସୀ ନାମ ଧାରଣ କରି ସତ୍ୟ ଯୁଗରେ ସତ୍ୟବତୀ, ତ୍ରେତୟାରେ ମାଳତୀ, ଦ୍ୱାପରରେ ବୃନ୍ଦା ଓ କଳିରେ ତୁଳସୀ ନାମରେ ପୂଜିତା। ଆଉ ଗୋଟେ ଉଦାହରଣ ଯୋଗ୍ୟ, ବଟବୃକ୍ଷ ନାମରେ ମୁଁ ସବୁ ଗ୍ରାମରେ ଗ୍ରାମଦେବୀଙ୍କ ଆଶ୍ରୟସ୍ଥଳ ହୋଇ ପୂଜିତା। ଏହାର କାରଣ, ମୁଁ ଅଶ୍ୱତ୍ଥ ଗଛରେ 24 ଘଣ୍ଟା, ନିମ୍ବ ଗଛରେ 20 ଘଣ୍ଟା, ତୁଳସୀ ଗଛରେ 20 ଘଣ୍ଟା ଓ ବଟବୃକ୍ଷ ଗଛରେ 18 ଘଣ୍ଟା ଏବଂ ଅନ୍ୟ ସମସ୍ତ ଉପଜାତି ଗଛ ଭାବେ 60% ଅମ୍ଳଜାନ ଦେଇ ଅଙ୍ଗାରକାମ୍ଳ ବିଷକୁ ଜୀବଜଗତ ଠାରୁ ଶୋଷି ନେଇଥାଏ। ସବୁ ବର୍ଷ ଜୁନ୍ 20 ତାରିଖରେ ସରକାର ଘୋଷଣା କରିଛନ୍ତି ପରିବେଶ ଦିବସ, କିନ୍ତୁ ଲୋକମାନେ ତାହା ମାନୁନାହାନ୍ତି। ସେଇଥିପାଇଁ ମୁଁ ସବୁ ଲୋକମାନଙ୍କ ଠାରୁ ନିବେଦନ କରୁଛି କି ସେ ମୋତେ ସ୍ନେହ ଶ୍ରଦ୍ଧା ଦେଇ ମୋତେ ବଞ୍ଚେଇ ରଖିବେ। ତେବେ କୁହନ୍ତୁ, ଆପଣମାନଙ୍କର ଜୀବନର ସାହାରା କିଏ? ମୁଁ ଗଛ ନା ଆଉ କିଏ? ତେବେ ମୋତେ ବଞ୍ଚେଇ ରଖିବା ପାଇଁ, ଜଗତକୁ ବଞ୍ଚେଇ ରଖିବା ପାଇଁ ଅଧିକ ଗଛ ରୋପଣ କରିବ ନା ହାଣି ସଫା କରିବ? ଆପଣମାନଙ୍କର ବିଚାର। ଧନ୍ୟବାଦ।